କନକବିରା ଗ୍ରାମରେ ବଏଲ ଯାତ୍ରା ସମ୍ପନ୍ନ। ଯୋଗଦେଲେ ଗ୍ରାମ ଓ ଆଖପାଖ ଅଞ୍ଚଳ ତଥା ଛତିଶଗଡ଼ର ବହୁ ଭକ୍ତ। ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ଭଟଲି ବ୍ଲକ ଅନ୍ତର୍ଗତ କନକବିରା ଗ୍ରାମରେ ଆଜି ବଏଲ ଯାତ୍ରା ସମ୍ପନ୍ନ ହୋଇଛି। ଗ୍ରାମରେ ଥିବା ଚଣ୍ଡୀ ମନ୍ଦିରରେ ପ୍ରାରମ୍ଭରେ ପୂଜା ପାଉଥିବା ମା ଚଣ୍ଡୀଙ୍କ ପୂଜା ଅର୍ଚ୍ଚନା କରିବା ପରେ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଣ୍ଟ ଶଙ୍ଖ ବାଦ୍ୟ ଭକ୍ତଙ୍କ ହରିବୋଳ ହୁଳହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ କଳସ ପୂଜା, ପଞ୍ଚଦେବତା ପୂଜା, ମା ଚଣ୍ଡୀ, ହନୁମାନ, ମଙ୍ଗଳା, କାଳୀ, ସାତ ବହିନୀ, ଏକୋଇଶ ବହିନୀ ଆଦି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ପୂଜକ ନୀଳାମ୍ବର ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଥିଲା। ବରୁଆଙ୍କ ଦେହରେ ଦେବୀ ପ୍ରବେଶ କରିଥିଲେ। ଦେବୀ ବାଦ୍ୟର ତାଲେ ତାଲେ ନାଚି ଗ୍ରାମ ପରିକ୍ରମା କରିଥିଲେ। ଭକ୍ତମାନେ ସ୍ଥାନେ ସ୍ଥାନେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଧୂପ ଦୀପ ପୁଷ୍ପ ଦହି ଗୋରସ ଦେଇ ପୂଜା କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଗ୍ରାମର ଆଖପାଖ ଅଞ୍ଚଳ ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।